ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଯେଉଁ ଟପିକ୍ ଅଛି, ମୁଁ ଜିରୋ ଇନଭେଷ୍ଟମେଣ୍ଟରେ ଆପଣ କେମିତି ରୋଜଗାର କରିପାରିବେ, ମନ୍ଥଲି 30,000ରୁ 25ରୁ 30,000 rupees income କରିପାରିବେ, ସେ ବାବଦରେ ମୁଁ ଆଜି ଗୋଟେ ଆପଣଙ୍କ ସହିତ ସେୟାର କରିବାର ଅଛି। ତ ଏଇଟା ଏଥିପାଇଁ ସେୟାର କଲି କି ମୋତେ ଗୋଟେ ମୋ ସାଙ୍ଗ ଜଣେ କହିଲା ଯେ ମୋତେ ଗୋଟେ ବିଜନେସ୍ ଆଇଡ଼ିଆ ଦେ। ତ ମୁଁ ଯେ ତାକୁ ଏଇ ବିଜନେସ୍ ଆଇଡ଼ିଆଟି ତାକୁ ସେୟାର କଲି ତା ସହିତ, ସେ କହିଲା ବହୁତ ବେଷ୍ଟ ଆଇଡ଼ିଆ ଅଛି। ତ ସେ ଏଥିରେ ଏଇ ଯେଉଁ ଆଇଡ଼ିଆଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ ସେଇ ଆଇଡ଼ିଆଟିକୁ ସେ ନେଇ କ୍ୟାଚ୍ କଲା, କହିଲା ମୁଁ ଏଥିରେ ମୁଁ ବିଜନେସ୍ଟି ସେଟଅପ୍ କରିବି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର ମୋର ଏଇ ଯେଉଁ ପ୍ଲାନିଂଟି ମୁଁ ସେୟାର କରିବି, କେଉଁ ଭଳି ଭାବେ ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ଘର ପାଖରେ ରହି ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଦୁଇ ପଇସା ଇନକମ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଦୋସ୍ତ ସେୟାର କରିବେ, ସାଙ୍ଗମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଆମେ ଆଗକୁ ବଢ଼ିବା, ଯେଉଁ ଭିଡ଼ିଓରେ କ'ଣ ଟପିକ୍ଟି, ଆମେ କେଉଁ ପ୍ଲାନିଂ ବିଷୟରେ କହିବା। ଦେଖନ୍ତୁ, ମୁଁ ଥମ୍ବନେଲ୍‌ରେ ଆପଣଙ୍କୁ ତିନୋଟି ବିଜନେସ୍ ଆଇଡ଼ିଆ କଥା କହିଥିଲି କି ତିନୋଟି ବିଜନେସ୍ ଆପଣ କରିବେ ଜିରୋ ଇନଭେଷ୍ଟମେଣ୍ଟ। ତ ଆଜିକା ଡେଟ୍ରେ ଜିରୋ ଇନଭେଷ୍ଟମେଣ୍ଟରେ କୌଣସି ବିଜନେସ୍, ମାନେ ଇନଭେଷ୍ଟମେଣ୍ଟ ବିନା କୌଣସି ବିଜନେସ୍ ହେଇପାରୁନି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ବିଜନେସ୍ କରିବେ 100%, ମାନେ ପ୍ରାକ୍ଟିକାଲି ଏବଂ ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଆପଣ ବିଜନେସ୍ଟି ସେଟଅପ୍ କଲେ ଆପଣ ନିଶ୍ଚିତ ଭାବରେ ଭଲ ପଇସା ଇନକମ୍ କରିବେ। ସେଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଦରକାର, ତ ସମୟ ଦରକାର। ତ ସେସବୁ କେଉଁ ଭଳି କରିବେ, ତ ସେ ବାବଦରେ ଆମେ କହିବା। ତ କାମଟି କ'ଣ, ପ୍ରଥମେ ଆମେ କାମଟି ଜାଣିନେବା ଦରକାର। ତ ଆପଣ କିଛି କରିବାର ନାହିଁ, ଆପଣ ଘରେ ବସିବେ। ଘରେ ବସିକି କିଛି କାମ ହୁଏନି, ଘରେ କରିବେ ହେଲା, ମାନେ ଘର ପାଖରେ ରହି ପାଖ ଏରିଆରେ କରିବେ। ତ ଏଇ ଯେଉଁ ଭିଡ଼ିଓଟି, ତ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁ ବେକାର ସମସ୍ୟାରେ ପଡ଼ିକି ରହିଛନ୍ତି, ଘର ପାଖରେ ଚାକିରି ବାକିରି ନାହିଁ, ଏଜୁକେଟେଡ଼ ଅଛନ୍ତି, ତ ସେମାନଙ୍କ ପାଇଁ ମାନେ ୟୁଜଫୁଲ୍ ତ ନିଶ୍ଚିତ ହେବ, ବହୁତ ୟୁଜଫୁଲ୍ ହେବ। ତ ତାଙ୍କଠୁ ଯେଉଁମାନେ ଅନଏଜୁକେଟେଡ଼, ମାନେ ଅଳ୍ପ ଆଂଶିକ ପଢ଼ିଛନ୍ତି, ବେଶୀ ପାଠଶାଠ ପଢ଼ିନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ବି କାମରେ ଲାଗିବ। କିନ୍ତୁ ସେମାନଙ୍କୁ ଏଥିରେ କାମ କରିବାକୁ ପଡ଼ିବ, ତ ଏଜୁକେଟେଡ଼ ମାନଙ୍କୁ କାମ କରେଇବାକୁ ପଡ଼ିବ। ତ କାମ କରେଇବା ଲୋକଟା ହିଁ ଆଗରେ କାମ ପାଇଥାଏ, କାମ କରିବା ଲୋକଟି ପଛରେ ପାଏ। ତ କାମ କରିବା ଲୋକ, ତ ଆପଣମାନେ ମୁଁ ଯେଉଁ କାମ ବିଷୟରେ କହିବି, ଯେଉଁ କାମଟି କହିବି, ତା ଶିଖି ଥିବେ କି ନାହିଁ, ସେଥିପାଇଁ ଆପଣ କନଭିନ୍ସ ହୁଅନ୍ତି ନାହିଁ। ମୋ ଚ୍ୟାନେଲରେ ଆସିଛନ୍ତି ମାନେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ସବୁ ଜିନିଷ ଶିଖେଇବି। ତା ବିଷୟ ଯଦି ଆପଣ ମୋତେ କମେଣ୍ଟ କରିବେ ବି, ତାର ସେଟଅପ୍ ବି ଆପଣଙ୍କୁ ପ୍ଲାନିଂ ସହିତ କେଉଁଠୁ କେମିତି ହେବ, ସେ ବାବଦରେ ବି ଜଣେଇବି। ତ ଡେରି ନକରି ଚାଲନ୍ତୁ, ମୁଁ କ'ଣ ବିଜନେସ୍ କଥା କହୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ମାର୍କେଟରେ ବହୁତ ସାରି ଜିନିଷ ଅଛି, କିନ୍ତୁ ବେଶୀ ଟ୍ରେଣ୍ଡ ହେଇଯାଇଛି। ତ ଗୋଟେ ଘର ବନେଇବା ଗୋଟେ ଟ୍ରେଣ୍ଡ ହେଇଛି। ତ ଆପଣ ଭାବୁଥିବେ ମୁଁ କହୁଛି ବୋଧେ ପକ୍କା କାମ କରିବେ ଯାଇ, ସେ କଥା ନୁହେଁ। ତ ଏଠି କାମଟି କ'ଣ ନା, ଆଗରୁ କ'ଣ ହେଉଥିଲା ନା, ଯେଉଁମାନେ ଧନିକ ଶ୍ରେଣୀକ ଲୋକ ଥିଲେ, ସେମାନେ ହିଁ କେବଳ ପକ୍କା ଘରଟିଏ ବନାଉଥିଲେ। ତ ଏବେ କ'ଣ ହେଇଛି ନା, ମୂଲିଆ ମଜୁରୀ କତୁରୁ ଆରମ୍ଭ କରି ସମସ୍ତେ ଘର କାମ କରୁଛନ୍ତି। ତ ଯେଉଁ ଧନିକ ଶ୍ରେଣୀର ଲୋକ ରହିଲେ, ସେମାନେ ଚାହୁଁଛନ୍ତି ଆମ ଘରକୁ ଟିକେ ଆଟ୍ରାକ୍ଟିଭ୍ କରିବୁ, ଡେକୋରେଟିଭ୍ କରିବୁ। ତ ଆପଣ ସେଇ ଡେକୋରେଟିଭ୍ କାମ କରିବେ। ତ ଡେକୋରେଟିଭ୍ କାମରେ କ'ଣ କ'ଣ, ତ କ'ଣ ସେ ବି କାମ ଅଛି। ତ ଆପଣଙ୍କୁ ମୁଁ ତିନୋଟି ବିଜନେସ୍ କହିଛି। ଜିରୋ ଇନଭେଷ୍ଟମେଣ୍ଟ, କିଛି ମାନେ ଇନଭେଷ୍ଟ କରିବାର ନାହିଁ। ଆପଣ ସମୟ ଦେବେ, ସମୟ ଦେବେ, ଇନକମ୍ କରିବେ, ଭଲ ପଇସା କମେଇବେ। ମୁଁ ଆଜି ବି କମଉଛି। ମୁଁ 10 ବର୍ଷ ତଳେ 300 ଟଙ୍କା ଇନଭେଷ୍ଟ କରିଥିଲି, ତ ଆଜି ମୋର ପାଖାପାଖି 30,000ରୁ 35,000 rupees monthly ଆସିଯାଉଛି। ତ ଆସିବ ମାନେ ମୁଁ କାମ କରୁଛି ପ୍ଲସ୍ କାମ କରାଉଛି। ତ ମୋ ପାଖରେ ମୋର ଯେଉଁ କନଜ୍ୟୁମର୍ ଅଛନ୍ତି, ମୁଁ କମ୍ କନଜ୍ୟୁମର୍ ରଖିଛି। ଯଦି ଆପଣ ମାନେ ତ ଭଲ ଆପଣ କମ୍ୟୁନିକେସନ୍, ଆପଣଙ୍କର ହେଉଛି ଲୋକାଲିଟି, ସେସବୁ ଅଧିକ ଥିବ, ତ ଆପଣଙ୍କ ପାଖରେ ଅଧିକ କନଜ୍ୟୁମର୍ ଅବଶ୍ୟ ହେଇଯିବେ। ତ କାମଟି ହେଉଛି, ଆପଣ ଫାଷ୍ଟ ଆପଣ ଘର କାମ ସରିଗଲା, ପକ୍କା ମିସ୍ତ୍ରୀ ପଳେଇଲା, ତ ଆପଣ ଗୋଟେ କ'ଣ କରିବେ ନା, ଗୋଟେ ଇଲେକ୍ଟ୍ରିସିଆନ୍ କାମ ଧରିବେ। ଇଲେକ୍ଟ୍ରିସିଆନ୍ ନମ୍ବର 1, ନମ୍ବର 2 ହେଲା ପ୍ଲମ୍ବର କାମ, ନମ୍ବର 3ରେ ହେଲା କଲର୍ କାମ। ତା ସହିତ ବି ଆହୁରି କାମ ଅଛି, ମୁଁ କହୁଛି, ଯାହାକୁ ମୁଁ ସବମିଟ୍ କରିନଥିଲି ଥମ୍ବନେଲ୍‌ରେ। ତ ଆପଣ ଇଣ୍ଟେରିୟର ବି କାମ କରେଇ ପାରିବେ, ନଚେତ୍ ଇଣ୍ଟେରିୟର କାମ କରିପାରିବେ, ଯେଉଁ ଫଲ୍ ସିଲିଂ ହେଉଛି, ଜିପ୍ସମ୍ ସିଲିଂ, ସେସବୁ ଗୁଡ଼ାକ କରିପାରିବେ। ତ ଏସବୁ ଆପଣ କେମିତି କରିବେ, ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ତ ସେମାନଙ୍କ ପାଇଁ ପ୍ଲାନିଂଟା। ତ ନନ୍ ଏଜୁକେଟେଡ଼ ପାଇଁ ମୁଁ ୟା ପରେ କହିବି, ତ ସେମାନେ କେମିତି କରିବେ। ତ ଏଜୁକେଟେଡ଼ ମାନଙ୍କ ପାଇଁ ମୁଁ ଏ ବର୍ତ୍ତମାନ କହୁଛି। ସପୋଜ୍ ମୁଁ ଗୋଟେ ପଢ଼ା ଲେଖା ଅଛି, ମୁଁ କାମ ଉପରେ ମୋର କିଛି ବି ଆଇଡ଼ିଆ ନାହିଁ। ତ ମୁଁ କେମିତି କାମଟା ରିସିଭ୍ କରିବି, କାମ ଧରିବି କେମିତି, ମୋର ଏଠି ଇନଭେଷ୍ଟମେଣ୍ଟ କ'ଣ ରହିବ, କ'ଣ ନାହିଁ? ନର୍ମାଲି ଆପଣ ଯେହେତୁ ଆପଣ ଏଜୁକେଟ୍, ଆପଣଙ୍କ ସର୍କଲରେ କିଛି ଲୋକ ଥିବେ, ପପୁଲେସନ୍ ଥିବେ। ଆପଣ ଗୋଟେ ହୋର୍ଡ଼ିଂ ବନେଇବେ ଯେ ଆପଣ ଗୋଟେ କାମ କରୁଛନ୍ତି, ଯେ କଲର୍ କାମ କରୁଛନ୍ତି। ଖାଲି କଲର୍ କାମ ଧରିବେନି ତ, ଆପଣ ଗୋଟେ କଣ୍ଟ୍ରାକ୍ଟର ହିସାବରେ ଆପଣ ପରିଚୟ ଦେବେ। ସେଇଭଳି ଆପଣ କାମଟି କରିବେ। କଲର୍ କାମ କରୁଛି, ତା ସହିତ କ'ଣ କରୁଛି ନା ପ୍ଲମ୍ବରିଂ ବି କରୁଛି। କଲର୍ କାମ ଯିଏ କରିବ, ସେଟା ପ୍ଲମ୍ବରିଂ କାମ ବି ସେ କରିଦେଇପାରିବ, କିଛି କଥା ନାହିଁ। ତ ପ୍ଲମ୍ବରିଂ କାମ ଯିଏ କରିବ, ସେ ଇଲେକ୍ଟ୍ରିସିଆନ୍ କାମ ବି କରିପାରିବ, କିଛି କଥା ନାହିଁ। ତ କଲର୍ କାମ କରୁଛି, ପ୍ଲମ୍ବରିଂ କାମ କରୁଛି, ତ ନଚେତ୍ ଇଲେକ୍ଟ୍ରିସିଆନ୍ କାମ କରୁଛି, କାମ କରଉଛି ଇଲେକ୍ଟ୍ରିସିଆନ୍। ନଚେତ୍ ଦୁଇଟି କାମ, ସଦାବେଳେ ଦୁଇଟି କମ୍ବିନେସନ୍ରେ ରଖିବେ। ଇଲେକ୍ଟ୍ରିସିଆନ୍ କରୁଛି, ନଚେତ୍ କ'ଣ କରୁଛି ଆମର ପ୍ଲମ୍ବରିଂ କାମ କରୁଛି। ତ ଦୁଇଟି। ତ ଆପଣ କ'ଣ କରିବେ ନା କିଛି ଆପଣଙ୍କ ସର୍କଲ୍ ଏରିଆରେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କରିବେ, ଆପଣ ଏଇଭଳି ବତେଇବେ ଯେ ମୁଁ ଏଇ କାମଟି କରୁଛି। ଆପଣଙ୍କ ଲୋକଙ୍କ ସହିତ ମିଶିବେ, କହିବେ ତ ମୁଁ ଏଇଭଳି କାମ କରୁଛି, ତ ମୋତେ ଆପଣ କାମଟା ଦିଅନ୍ତୁ, ରିସିଭ୍ କରନ୍ତୁ। ଯେ ଆପଣ ସାଙ୍ଗସାଥି ସହିତ କହିବେ, ଦରକାର ହେଲେ କହିବେ। ତା ପୂର୍ବରୁ ଆପଣ କ'ଣ କରିବେ ନା ଗୋଟେ ମିସ୍ତ୍ରୀ ସହିତ କଣ୍ଟାକ୍ଟ ରଖିବେ, ଯିଏକି ସେଇ ସବୁ କାମ କରୁଥିବ। ଅଥଚ ଆପଣ ଗୋଟେ ଇଲେକ୍ଟ୍ରିସିଆନକୁ ରଖିବେ ହାତରେ, ଗୋଟେ ପ୍ଲମ୍ବରକୁ ରଖିବେ ହାତରେ, କଲର୍ ମିସ୍ତ୍ରୀ ରଖିବେ। ତ ତିନିଟି କଣ୍ଟ୍ରାକ୍ଟ ମିସ୍ତ୍ରୀ ରଖିବେ, ଯିଏକି ଆପଣ ରଖିବେନି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିଥିବେ। ତ ଏମିତି କଣ୍ଟାକ୍ଟ କରିବେ ଯେମିତି ଆପଣଙ୍କ କାମରେ ସେ ଆସୁଥିବେ, ନହେଲେ ଆପଣ କାମ ଧରିଥିବେ, ସେ ଆସୁନଥିବେ। ତ ଆପଣ କାମରେ ଆସୁଥିବେ। ତ ଆପଣ ସେଠି ଗୋଟେ ସପୋଜ୍ ଗୋଟେ ଆପଣ କାମ ପାଇଯାଉଛନ୍ତି, ତ ଆପଣ ସେଟା କ'ଣ କରିବେ ନା ସେଇ ମିସ୍ତ୍ରୀଙ୍କୁ ନେବେ, ନେଇକି ତାଙ୍କ ଦ୍ୱାରା ଏଷ୍ଟିମେଟ୍ କରେଇବେ। ତ ଆପଣ 10 ଟଙ୍କା ମାର୍କେଟରେ ଚାଲିଥିଲେ କଲର୍ କାମ, ଆପଣ 10 ଟଙ୍କାରେ କରନ୍ତୁ, 11 ଟଙ୍କାରେ କରନ୍ତୁ। ଆପଣ ସେଟା କଥା କହିବାର ଟେକ୍ନିକ୍ ବି ଅଛି, କଷ୍ଟମର କେଉଁଭଳିଆ ସାଟିସ୍ଫାଏ। ସେଟା ଯଦି ଆପଣ ଜାଣିନାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, କହିଦେବି। ତ ସେଠି 10 ଟଙ୍କାରେ କାମ କରିବେ, ନହେଲେ 11 ଟଙ୍କାରେ କରିବେ। ତା ପୂର୍ବରୁ ଆପଣ ମିସ୍ତ୍ରୀ ସହିତ କଥା ହେଇଯିବେ। ତ ମିସ୍ତ୍ରୀକି ଆପଣଙ୍କୁ ସେଠି 10 ଟଙ୍କା ଆଣିଲେ, ଆପଣଙ୍କୁ ଏଠି 9 ଟଙ୍କା ଦେଇକି ଆପଣଙ୍କର ଟଙ୍କାଟେ ରଖିଦେବେ। ତ ଆରାମସେ ଆପଣଙ୍କର ମନ୍ଥଲି 30,000 ରୁପିଜ୍ରୁ ଏବଭ୍ ହେଇଯିବ। ତ ଯଦି ଆପଣ ରେଗୁଲାର ଏଇଭଳି କାମଟି କରନ୍ତି, ତ କଲର୍ କାମ ସହିତ ପ୍ଲମ୍ବରିଂ କାମ, ଆପଣ ଗୋଟେ ମାନେ ଆପଣ ପରିଚୟ ଦେବେ ଯେ ମୁଁ ଗୋଟେ କାମ କରୁଛି, ମୋ ପାଖରେ ଲୋକ ଅଛନ୍ତି, ମୁଁ ଲୋକ ରଖି କାମ କରୁଛି। ତ ଏଭଳି ପରିଚୟ ଦେବେ। ତ ଆହୁରି ଗୋଟେ କାମ ରହିଲା, ବଡ଼ କାମ, interior design, false ceiling, gypsum ceiling, ଯେଉଁଟାକି ବଡ଼ କାମ, ସେଟା ହେଲା ଇଣ୍ଟେରିୟର ଡିଜାଇନ୍। ତ ଏଥିରେ କ'ଣ ନା ଆପଣ ବି ସେଇଭଳି ମିସ୍ତ୍ରୀ ରଖିବେ। ତ ମିସ୍ତ୍ରୀ ରଖିବା କିଛି ଦରକାର ନାହିଁ। ତ ପ୍ଲାଏ ଆଉ ସରି, ଯେଉଁ ଆପଣ କଲର୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ତାଙ୍କଠୁ ବେଶୀ ପ୍ରଫିଟେବୁଲ୍ ବିଜନେସ୍ ହେଉଛି ଇଣ୍ଟେରିୟର ଡିଜାଇନ୍। ତ ମୁଁ ଆଜି ଇଣ୍ଟେରିୟର କାମ କରୁଛି। ତ ବହୁତ ସାରି କାମ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଫଟୋ ଦେଖେଇବି। ତ କଷ୍ଟମରକୁ ସାଙ୍ଗରେ କେଉଁ ଭଳିଆ ବିହେଭିୟର କରିବାର ଅଛି, କଷ୍ଟମର କେଉଁ ଭଳିଆ କାମ ମାନେ ରିସିଭ୍ କରିବାର ଅଛି, କଷ୍ଟମର ସାଇଟ୍ ଭିଜିଟ୍ କରି କେଉଁ ଭଳିଆ ତା ସହିତ ଡିଲ୍ କରିବା, ସବୁ କିଛି ମୁଁ ଶିଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ରହିବେ, ମୋତେ କମେଣ୍ଟ କରିବେ, ତାହେଲେ ଭାଇ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ନଚେତ୍ ମୁଁ କାହିଁ ବନେଇବି? ତ ଆପଣ ତ ଏବେଠୁ ଯିବେ ବୋଲି ବାହାରିଲେଣି। ଭିଡ଼ିଓଟି ଲାଷ୍ଟକୁ ଦେଖନ୍ତୁ, ତ ଦେଖିଲେ ସିନା ଜାଣିବେ ନା। ଛାଡ଼, ଦେଖନ୍ତୁ। ତ କେମିତି କରିବେ ନା ଆପଣ ଫାଷ୍ଟ ଗୋଟେ ପ୍ଲାଏ ଇଣ୍ଟେରିୟର କାମ, ମାନେ ଆପଣ ପ୍ଲାଏ ସନମାଇକାର କାମ ହେଉଛି, ତ ଇଣ୍ଟେରିୟର ଡିଜାଇନ୍ ହେଉଛି, ଟିଭି ୟୁନିଟ୍ ହେଉଛି, ଆପଣ ରୁମ୍ରେ ବେଡ଼ରୁମ୍ କବର୍ଡ଼ ହେଉଛି, ୱାର୍ଡ଼ରୋବ୍ ହେଉଛି, ବହୁତ ସାରି କାମ ଅଛି। ତ ଗୋଟେ ରୁମ୍, ଗୋଟେ ବିଲ୍ଡିଂରେ ଯଦି ଆପଣ ପଶିଲେ, ମିନିମମ୍ ଆପଣ ସେଠୁ ଆପଣଙ୍କ ଲେବର କଷ୍ଟ, ଖାଲି ଆପଣ labour cost, minimum labour cost 1 lakh रुपया लेकर आएंगे। तो 1 lakh rupees minimum labour cost। ତ ଯଦି ଗୋଟେ ବିଲ୍ଡିଂରେ ପଶୁଛନ୍ତି, ଯଦି ପୁରା ଭଲ ଭାବରେ ସେ କାମ କରୁଛି, ଯଦି ଦୁଇଟା ରୁମ୍, ଗୋଟେ କିଚେନ୍ କାମ କରେ, ଆପଣ ଲେବର କଷ୍ଟ 1 ଲକ୍ଷ। ଯଦି କାମଟି ଭଲସେ ଧରିକି କାମ କରିପାରୁଛନ୍ତି। ତ ଆପଣ ଗୋଟେ ପ୍ଲାଇ ହାଉସ୍କୁ ଯିବେ। ତ ଆପଣଙ୍କ ଏରିଆ, ଆପଣଙ୍କ ଯେଉଁ ଏରିଆରେ ଥିବେ, ସେ ଏରିଆର ଯେଉଁ ଏରିଆ ଭିତରେ ଆପଣ ଭାବୁଥିବେ କି ଏଇ ଦୋକାନଟି ବଡ଼ ଦୋକାନ ଅଛି, ପ୍ଲାଇ ହାଉସ୍କୁ ଯିବେ। ଯଦି ହୋଲସେଲରଙ୍କ ପାଖକୁ ଯିବେନି, ସେ ଆପଣ କୌଣସି ବି ସପୋର୍ଟ କରିବେନି। ଏଠି ବି ଆପଣ ଜିରୋ ଇନଭେଷ୍ଟମେଣ୍ଟ, କିଛି ବି ଇନଭେଷ୍ଟ କରିବାର ନାହିଁ। ତ ଆପଣ ଗୋଟେ ଛୋଟ ମାନେ ଛୋଟ, ବେଶୀ ଛୋଟ ଦୋକାନକୁ ଯିବେନି, ସେ ଆପଣଙ୍କୁ କିଛି ବି ସାହାଯ୍ୟ କରିବେନି। ମିଡ଼ିୟମ୍ ରେଞ୍ଜର ଜଣା ପଡ଼ୁଥିବ ଛୋଟ, କିନ୍ତୁ ସେଠି ଥିବ ବଡ଼, ସେ ହୋଲସେଲିଂ କରୁଥିବ ଅଥବା କରାଉଥିବ। ତ ଆପଣ ସେଠିକି ଯିବେ, ତା ସହିତ କଥା ହେବେ, ଭାଇ ମୁଁ ଏଇଭଳିଆ କାମ ଧରି କରୁଛି, ତ ମୁଁ ଆପଣଙ୍କ ପାଖକୁ କଷ୍ଟମର ଆଣିବାର ଅଛି, ତ ମୋତେ କିଛି ହେଲ୍ପ କରିବେ? ତ ଏଇଭଳି କହିବେ। ତ କମିଶନ ଡାଇରେକ୍ଟ ମାଗିବେନି, କମିଶନ ଫାଷ୍ଟ ଫାଷ୍ଟ ନେବେନି। ତ ର ମେଟେରିଆଲ ବି କମିଶନ ଆପଣଙ୍କୁ ମିଳିଯାଏ, 20%, 10%, 5% ମିଳିଯାଏ। ତ ଯେଉଁ ଦୋକାନରୁ ଆପଣ କରିବେ, ସେ ଦୋକାନ ବାଲା ଅଟୋମେଟିକ୍ ଆପଣଙ୍କୁ ଦେବ। ସେଭଳି କରିବେନି ଫାଷ୍ଟ ଫାଷ୍ଟ, କାହିଁକିନା ଆପଣଙ୍କ ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ତ ତ ପ୍ରଥମେ ଆପଣ ଦୋକାନ ସହିତ ଯାଇ ସେଟଅପ୍ କରିବେ। ତ କହିବେ, ତ ମୋତେ ଗୋଟେ ପ୍ଲାଇ ମିସ୍ତ୍ରୀ ଦିଅ। ତ ସେଇ ଦୋକାନକି କହିବେ, ତ ଭଲ ପ୍ଲାଇ ମିସ୍ତ୍ରୀ ଦିଅ, ତ ମୁଁ କାମ କରେଇବି, ଏଷ୍ଟିମେଟ୍ କରିବ। ତ ପ୍ଲାଇ ମିସ୍ତ୍ରୀଙ୍କ ପାଖରେ ଆଭେଲେବୁଲ୍ ଥିବେ, ମିସ୍ତ୍ରୀ ସଂଖ୍ୟା ଆଭେଲେବୁଲ୍। ସେ ଯେଉଁଠି ଆପଣ ଗୋଟେ ମିସ୍ତ୍ରୀ ଧରେଇଦେବେ, ହେଲା। ତ ଫାଷ୍ଟ ଗୋଟେ ଦୁଇଟା କାମରେ ଆପଣଙ୍କର ଟିକେ ଅନ୍ଦାଜା ଟିକେ ଏପଟ ସେପଟ ହେଇଯିବ। ତ ଏଷ୍ଟିମେଟ୍ ତ ମିସ୍ତ୍ରୀ ଦେଲା, ତ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଯେଉଁ କଷ୍ଟଟା ଟିକେ ଏପଟ ସେପଟ ହେବ, ଆପଣଙ୍କର ଯେଉଁ ପଇସାଟା ସେଇଟା ଟିକେ କଟି କାଟିକି କମ୍ ରହିବ। ଫିର୍ ବି ଆପଣ ସେଇଟା ଯଦି ଆପଣ ଚୁଜ୍ କରୁଛନ୍ତି ଏଇ କାମଟି, ଆପଣ କେବେ ବି ଆପଣ ଏଥିରେ ଲସ୍ ହେବନି। ତ ଆଜିକା ଡେଟ୍ରେ ମୁଁ କହୁଛି, ଜିରୋ ଇନଭେଷ୍ଟ କରିକି ଯଦି ଏଇ ବିଜନେସ୍ଟି ସେଟଅପ୍ କରୁଛନ୍ତି, ତ ଆଗାମୀ ଦିନରେ 1 ଇୟର୍ କି 2 ଇୟର୍ କି ରେ ଆପଣ ନିଜେ ଖୁଦ୍ ନିଜେ ସେଟଅପ୍ କରିବେ, ତ minimum 10 lakh, 20 lakh rupees କି ସେଟଅପ୍ କରିକି ଆପଣ ନିଶ୍ଚିତ ବିଜନେସ୍କୁ ଆଗକୁ ବଢ଼େଇବେ। ତ ଏଥିରେ ଆମର ହେଉଛି, ତ ପ୍ଲାଇ ମିସ୍ତ୍ରୀ ରିସିଭ୍ କଲେ, ତ ତା ପୂର୍ବରୁ ଆପଣ କଣ୍ଟ୍ରାକ୍ଟ ବି ଲେଖି କରିଦେଇଥିବେ। ତ ମୁଁ ଏଭଳି କାମ କରୁଛି, ଏଭଳି କରୁଛି। ତ କାମ ଆସିଗଲେ, ଆପଣଙ୍କ ଗୋଟେ ଦୁଇଟି କାମ ରିସିଭ୍ ହେଲେ ଆପଣ କ'ଣ କରିବେ? ମିସ୍ତ୍ରୀକି ନେଇକି, ଡାଇରେକ୍ଟ ନେଇ ମିସ୍ତ୍ରୀ ସହ ଧରି ଯାଇ ସେ ପ୍ଲାଇ ମିସ୍ତ୍ରୀରେ କଥା ହେଇଥିବେ ପ୍ଲାଇ ଦୋକାନ ସହିତ। ତ ଗୋଟେ ଦୋକାନ ସହିତ କଥା ହେବେନି, ଗୋଟେ ଦୁଇଟି ଦୋକାନ ସହିତ କଥା ହେବେ। ତ ଆରାମସେ ଆପଣ ସେଠୁ ମିସ୍ତ୍ରୀ ନେବେ। ମିସ୍ତ୍ରୀ ନେଇ ସାଇଡ଼୍ରେ ପହଞ୍ଚିବେ, ଭିଜିଟ୍ କଲେ, ଦେଖିଲେ କାମ କେମିତି ହେବ, ପ୍ଲାନିଂ ହେବ, ସବୁ କିଛି ଦେଖିଲା ପରେ ଆପଣ ମିସ୍ତ୍ରୀ କହିବେ ଏଷ୍ଟିମେଟ୍ ଦେବାକୁ। ତ ମିସ୍ତ୍ରୀ ଆପଣଙ୍କୁ ଏଷ୍ଟିମେଟ୍ ଦେଲା ପରେ ଆପଣ ତାଙ୍କୁ ଏଷ୍ଟିମେଟ୍ ପ୍ରୋଭାଇଡ଼ କରିବେ। ତ ଗୋଟେ ଆପଣ ସଦାବେଳେ ନୋଟିସ୍ କରିବେ, ତ ଆପଣ ଯେତେବେଳେ ଭିଜିଟ୍ କରିବେ ସାଇଟ୍ ଉପରକୁ, ଆପଣ ସେଠି କେତେବେଳେ ଏଷ୍ଟିମେଟ୍ଟି ଦେବେ। ତ ଆପଣ ଭିଜିଟ୍ କଲେ, କ'ଣ ନାହିଁ ହେବ, କ'ଣ ହେବ, ଆପଣ ଡିଜାଇନ୍ ଦେଖେଇଲେ। ତ ଆପଣ କେଉଁଠୁ ଡିଜାଇନ୍ ଆଣିବେ, କିଭଳି ଆଣିବେ, ସବୁକିଛି ମୁଁ ବତେଇବି। ଖାଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ସବୁକିଛି ମୁଁ ବତେଇବି। ଏଇଟା ଭିଡ଼ିଓଟା ଲମ୍ବା ହେଇଯାଉଛି, ଆପଣ ତିନିଥର ଉଠିଲେଣି ପଳେଇବେ, ସେଥିପାଇଁ ମୁଁ ଅଳ୍ପ ହେବ, ସେଥିପାଇଁ ମୁଁ ଜଲ୍ଦି କହିଦେଉଛି। ତ ସବୁକିଛି ବତେଇବି। ସେଠି କେତେବେଳେ କଷ୍ଟମର କ୍ଲାଏଣ୍ଟ ସାମ୍ନାରେ କେତେବେଳେ ହେଉଛି କରିବେ, ହେଉଛି ଏଷ୍ଟିମେଟ୍ କରିବେନି। ତ କହିବେ, ଆମେ ଏଷ୍ଟିମେଟ୍ କରି ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବୁ। ଆପଣ ଦୋକାନ ଅଛି, ତ ଆପଣ ଯଦି ଆମ ଦୋକାନରୁ ଆଣିବେ, ଆମ ପାଖରେ ଦୋକାନ ବି ଅଛନ୍ତି। ଯଦି ନା ଆପଣଙ୍କ ଚଏସ୍ରେ ଆପଣ ଦୋକାନ ଆଣିବେ, ତ ମେଟେରିଆଲ୍ ଆଣିବେ, ତ ଆମେ ଖାଲି କଷ୍ଟ, ଲେବର କଷ୍ଟ ଏତିକି ଚାର୍ଜେସ୍ ନେବୁ। କେହି କେହି ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ତ କମ୍ପ୍ଲିଟଲି ଆପଣଙ୍କୁ ମେଟେରିଆଲ୍ ସହିତ ଲେବର କଷ୍ଟ ଚୁଜ୍ କରିବାକୁ ପଡ଼ିଥାଏ। ତ ଗୋଟେ ଗୋଟେ ଜାଗାରେ ଏମିତି ହୁଏ ସିଟି ଏରିଆରେ। ତ ସେ ଜାଗାରେ କ'ଣ କରିବେ ନା, ଆପଣ ଲେବର କଷ୍ଟ ବି ସେ ଦୋକାନ ସେ ବୁଝି ନେଇଥିବେ। ତ ସେଠୁ ଆପଣ ଯାଇକି ଆରାମସେ ଆପଣ ବିଜନେସ୍ଟି ସେଟଅପ୍ କରିକି ଆପଣ ଚଲେଇ ପାରିବେ। ତ ଏଠି ଏଟା ରହିଲା ଏଜୁକେଟେଡ଼ ମାନଙ୍କ ପାଇଁ। ଯଦି ଆହୁରି କିଛି ବହୁତ କିଛି କଥା ଅଛି, ଗୋଟିଏ ଭିଡ଼ିଓରେ କହିହେବନି, ତ ଆଗକୁ କହିବି। ତ ଏଟା ଖାଲି ମୁଁ ଖାଲି ଅଳ୍ପ ଆଂଶିକ ଭାବରେ ମୁଁ ଆପଣଙ୍କୁ ପ୍ଲାନିଂଟି ଦେଲି। ଯଦି ଆପଣ ଏଇ ପ୍ଲାନିଂଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଭଲ ପ୍ରପର୍ ତରିକାରେ ଭିଡ଼ିଓ ବନେଇବି। ତ ଇଲେକ୍ଟ୍ରିସିଆନ୍ ଯେଉଁମାନେ ବନିବେ, ତ ଇଲେକ୍ଟ୍ରିସିଆନ୍ ମାନଙ୍କର ସେମ୍, ଯେଉଁଭଳି ଇଣ୍ଟେରିୟର ଡିଜାଇନ୍, ପ୍ଲାଏ ଡିଜାଇନ୍ କହିଲି, ସେଇଭଳି ଇଲେକ୍ଟ୍ରିସିଆନ୍ ମାନଙ୍କର ସେମ୍, ତ ପ୍ଲମ୍ବର ମାନଙ୍କର ସେମ୍। ତ ଆଉ ଗୋଟେ କଥା ରହିଗଲା, ଯେଉଁମାନେ ନନ୍ ଏଜୁକେଟେଡ଼, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ କାମ କରିବି, ତ କେମିତି କରିବି? ତ ମୋର ଆଇଡ଼ିଆ ନାହିଁ ଇଲେକ୍ଟ୍ରୋନିକ୍ସ ଉପରେ। ତ ଆପଣ ଗୋଟେ ଇଲେକ୍ଟ୍ରୋନିକ୍ସ ଯେଉଁ ଇଲେକ୍ଟ୍ରିସିଆନ୍ ଅଛି, ତ ଇଲେକ୍ଟ୍ରିସିଆନ୍ ପାଖରେ ଯିବେ, 2 ମାସେ 2 ମାସ କାମ କରିବେ। ଆରାମସେ କାମ କଲା ପରେ ଆପଣ କିଛିଟା ଜାଣିନେଲେ ମୋତେ ଭାଇ କମେଣ୍ଟ କରିବେ ଯେ ମୁଁ ଇଲେକ୍ଟ୍ରିସିଆନ୍ କାମ କରୁଛି, ମୋ ପାଇଁ କିଛି ଭିଡ଼ିଓ ବନାନ୍ତୁ। ଆପଣଙ୍କୁ ପ୍ରପର୍ ତରିକାର ହିସାବରେ ମୁଁ ଭିଡ଼ିଓ ବନେଇବି। ତ ଆପଣ ଏକ୍ସପିରିଏନ୍ସ ପାଇଁ ଆପଣ ସେ ଇଲେକ୍ଟ୍ରିସିଆନ୍ ପାଖକୁ ଯାଉଛନ୍ତି, ତ ଆକ୍ଚୁଆଲି ମୋ ପାଖରୁ ଆପଣ ନେବେ, ତ କେଉଁଠି କେଉଁ ବୋର୍ଡ଼ ଲାଗେ, କେଉଁ MCB ଲାଗିବ, MCB କେମିତି ଚୁଜ୍ କରିବେ, ସୁଇଚ୍ କାହିଁକି ଏଠି ଲାଗିବ, ଏତିକି କାହିଁକି, ଏମ୍ପିଆର କେତେ, ସବୁ କିଛି ଭାଇ ମୁଁ କହିଦେବି ଫଣ୍ଡାମେଣ୍ଟାଲ। ସେଭଳି କିଛି ନାହିଁ ଯେ ମୁଁ ଏଇଟା କହିବିନି, ଏଇଟା କହିବିନି। କିନ୍ତୁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ଯେଉଁମାନେ ବି କାର୍ପେଣ୍ଟର ଭାଇ ଦେଖୁଛନ୍ତି, ଆପଣଙ୍କ ପାଇଁ ମାନେ ବଡ଼ ଅପରଚ୍ୟୁନିଟି ଯେ ଓଡ଼ିଶାର କାର୍ପେଣ୍ଟର ମାନେ ଏତେ ଡେଭଲପ୍ ନୁହନ୍ତି। ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ମୁଁ ଆପଣଙ୍କୁ ଡେଭଲପ୍ କରେଇଦେବି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣ ମୋତେ ଖାଲି କମେଣ୍ଟ କରନ୍ତୁ। ତ ବହୁତ ସମୟ ହେଇଗଲାଣି, ଆଜିର ଭିଡ଼ିଓଟି ଏତିକି। ତ ଆଗାମୀ ଭିଡ଼ିଓରେ ଆମେ କଥା ହେବା ଆଉ କିଛି। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ହରିଟେକ୍ ଉଡ୍ ୱାର୍କରେ, ଏଇଟା ବି ମୋର ଆଉ ଗୋଟେ ଚ୍ୟାନେଲ୍ ହରିଟେକ୍ ଉଡ୍ ୱାର୍କ, ସେଟାକୁ ଯାଇକି ମୋର କାମ ମାନେ ପ୍ରଫେସନାଲ୍ ସେ ବିଷୟରେ ଆପଣ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ତ କାର୍ପେଣ୍ଟର ଭାଇମାନେ ସେଠି ସେ ଚ୍ୟାନେଲରେ ପୁରା ଅପରଚ୍ୟୁନିଟି। ଜୟ ଜଗନ୍ନାଥ ଏତିକିରେ।